ଗ୍ରାମାଞ୍ଚଳ ବିକାଶ ନିମନ୍ତେ ସରକାରଙ୍କର ମାଳମାଳ ଯୋଜନା ଆଉ ଏଥି ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏହିସବୁ ଯୋଜନା ବାସ୍ତବରେ କେତେ ଫଳପ୍ରଦ ହେଉଛି ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଦୀପର ମିଞ୍ଜି ମିଞ୍ଜି ଆଲୁଅରେ ନିଜ ଭବିଷ୍ୟତ ଖୋଜୁଛନ୍ତି ଛାତ୍ରଛାତ୍ରୀ। ଡିବିରି ତେଲ ଥିବା ଯାଏଁ ପାଠ ପଢ଼ନ୍ତି, ତେଲ ସରିଗଲେ ପାଠପଢ଼ା ଠ, ସନ୍ଧ୍ୟା ହେଲେ ଅନ୍ଧାର ରାଇଜକୁ ଚାଲିଯାଆନ୍ତି ସମସ୍ତ ଗ୍ରାମବାସୀ। ନା ରହିଛି ଆଲୋକ, ନା ଅଛି ମୌଳିକ ସୁବିଧା। ଖାଲ ଖମା ରାସ୍ତାରେ ଯା ଆସ କରୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସକକୁ ଜଣାଇଥିଲେ ମଧ୍ୟ ଫଳଶୂନ। ଅସୁବିଧା ସବୁ ଅସୁବିଧା ଅଛି, କିଛି ବଲ ମନ୍ଦ କିଛି ନାହିଁ ଆମ ଗାଁରେ। କରେଣ୍ଟ ନାହିଁ କି ରାସ୍ତା ନାହିଁ କି ପାଣି ନାହିଁ କି କିଛି ନାହିଁ, ସେମିତି ବହୁତ ଅସୁବିଧାରେ ଆମେ ଅଛୁ। ସରକାର ଲୋକମାନେ ଆସୁଛନ୍ତି ଯେ କରେଣ୍ଟ ହେଇଯିବ, ରାସ୍ତା ହେଇଯିବ ବୋଲୁଛନ୍ତି, ଏବେ ମଧ୍ୟ ହଉ ନାହିଁ। ନେତା ମନ୍ତ୍ରୀ ଆସିଲେ ତ ବଡ଼ ବି ଦେବୁ ନାହିଁ କି ଆର ଆମେ ସେମିତି ରହିବୁ, ଆମେ ଯେମିତି ଅନ୍ଧାର ରାତିରେ ଯେମିତି ରହୁଛୁ ବୋଇଲେ ଆହୁରି ସେମାନଙ୍କୁ ବଡ଼ ଦେଇକରି କି ଲାଭ ଅଛି? କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, କରେଣ୍ଟ ସୁବିଧା ଆଇବାର ନାହିଁ। ଗାଡ଼ି ଆଇଲେ ସିନା ନେବୁ, ଏମିତି କରା ପୁଡ଼ିଗା ଭାଣ୍ଡିଲୁ ସାଲ ମେନକେ ଇବାଟେ ରସି ବାନ୍ଧି କରି ନେଲୁ। କରେଣ୍ଟ ନାହିଁ ଆଜ୍ଞା, ଆହୁରି ରାସ୍ତା ବି ନାହିଁ, ବହୁତ କାଦ ହେଇଯାଉଛି। ଯଦି ନାହିଁ କି ଯଦି ଡେଲିଭର କି କ'ଣ ହେଲେ ବୋଲେ ନାହିଁ, ଅସୁବିଧା ପୁରା ବୋଇଂ କରି ଆମେ ନେଉଛୁ। ପାଣି ଅସୁବିଧା, ଟାଙ୍କି ପୁରା ବହୁତ ଖରାପ ହେଇଗଲା, ମାସେ ହେଲାଣି ଦେଖି ଆସବାର ନାହିଁ, କିଛି ନାହିଁ ଆଜ୍ଞା। ସ୍କୁଲରେ ଯିବା ପାଇଁ ନାହିଁ କି ବାଟ ରାସ୍ତା ନାହିଁ, କିଛି ନାହିଁ, ପାଠ ପଢ଼ିଯିବା ପାଇଁ ନାହିଁ କି କାଦ ହେଇଯାଉଛି, ଯିବା ପାଇଁ ବି ଅସୁବିଧା ହେଇଯାଉଛନ୍ତି ପିଲାମାନେ। ଗାଁକୁ କବଳିତ କରିଛି କିଟକିଟି ଅନ୍ଧାର, ଯେଉଁଥିରେ ବଞ୍ଚିବା ଖୁବ୍ କଷ୍ଟକର। ସେପଟେ ଅଧାପନ୍ତରିଆ ହୋଇ ପଡ଼ିଛି ବସୁଧା ଯୋଜନାରେ ପାନୀୟ ଜଳ। ଏସବୁ ସମସ୍ୟା ନେଇ ସ୍ଥାନୀୟ ନେତା ବ୍ଲକ ପ୍ରଶାସନ ପରେ ଜିଲ୍ଲା ପ୍ରଶାସନ ନିକଟକୁ ଅନେକ ଥର ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବୋଧହୁଏ ଗାଁକୁ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରୁନି ବିକାଶ। ରାସ୍ତା ଏକା ନାହିଁ ଆଜ୍ଞା, ଜ୍ୱର ଦୁଃଖ ହେଲେ ବି ଟେକି କରି ନେଉଛୁ, କିସ କରିବୁ ଆମେ କାଟିରେ ରାନ୍ଧି ଖାଉଛୁ, ଆରେ ଡିବି ଲଗେଇ କରି ରହୁଛୁ ଆଜ୍ଞା, ଉକିଆ ନାହିଁ ଥିଲେ ଆର କ'ଣ କରିବୁ? ଆମର ଗାଁ ରାସ୍ତା ନାହିଁ କି କରେଣ୍ଟ ନାହିଁ, ବୁଲବାକେ ବାଟ ନାହିଁ, ଚାଲବାକେ ବାଟ ନାହିଁ, ଭୋଟ ଦେବାକେ ଗାଁ ଅଛି, ଆରି ନା ନାହିଁ ନା ଗାଁ ନାହିଁ, ପାଠ ସାଠ ମିଶା ପଢ଼ବାର ନାହିଁ, ଆର କରେଣ୍ଟ ଥିଲେ ସେନା ପାଠ ପଢ଼ବୋ କି ନାଟ ପଢ଼ବୋ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କେବେ ଗାଁରେ ପହଞ୍ଚିବ ଏବଂ କେବେ ଗାଁର ମୌଳିକ ସମସ୍ୟା ଦୂର ହେବ। ଆପଣ ଦେଖୁଥିଲେ ଗ୍ରାମାଞ୍ଚଳ ବିକାଶର ବାସ୍ତବ ଚିତ୍ର। ନା ଅଛି ରାସ୍ତାଘାଟର ସୁବିଧା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ବିଜୁଳି ଆଲୁଅ ଏଠାରେ ସାତ ସପନ। ଏବେ ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁଙ୍କ ପାଦ ପଡ଼ୁଛି ଗାଁରେ ଏବଂ କେବେ ଗାଁ ଦେଖିବ ବିକାଶର ଚିତ୍ର। ରାୟଗଡ଼ା, କଲ୍ୟାଣ ସିଂହପୁର, ଗଣେଶ ରାଉତ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।